जो जगार अच्छी ये हूँ बालेश्वर नीलियाबाग जो रही नीलियाबाग महावीर मंदिर आप कैमरा पर्सन ज्ञानरंजन कह देखा देखी पार्थी ये हूँ महावीर मंदिर जे कि नीलियाबाग अंचल भितर अच्छी एठाकर आराध्य देवता कहले अत्युक्ति हम ना कारण एठाकर लोक मैंने जितने सका उठती से घर जो पाद बाहर को काढ़ती से समस्त नजर महावीर उपर पड़ी था समस्ते जानते महावीर होती संकट मोचन तो बाबा को टी दर्शन करते बाहर को जाती एठाकर अंचल लोक मान से विश्वास से भरोसा थाए कि आमर कौन प्रकार असुविधा हम ना बाबा कह अमंगल चिंता करे ना आम जो कार्य जाऊ केमर नहब बोली से कहीपरि आप देखुं द्वार पीठा नीति सरी महावीर बर्तमान बाबा बर्तमान मंगल आरती कार्यक्रम जो दिव्य दर्शन पायापी जहाँ कि सानिध्य लाभ करने जो कि समस्त भक्त मैंने अपेक्षा करे हूँ से मंगल आरती दृश्य आप देखु जिते सका सूर्य उठी धीरे धीरे भक्तों भिड़ जमीवे लगुच देखु जेहेतु बाबा ये हूँ मंगल आरती जेकि ये दर्शन कले समस्त भाव समस्त भावना थाए किए मंगल आरती टी दर्शन करदे आम दिन जाकर जो कार्य रही जहाँ जहाँ रही आम संपूर्ण हम कौन प्रकार बाधा विघ्न सृष्टि हम ना तो आप देखुं ये हूँ बाबा से मंगल आरती भक्त मैंने समस्त घंट घंटा बजे बाबा से मंगल आरती टी दर्शन करने छुट्टी आसी आते जिते सका सूर्य उत से बाबा मंदिर भक्तों भिड़ जमुच ये जो अर्गसर जो स्वतंत्र कार्यक्रम रही जो आध्यात्मिक कार्यक्रम रही ये निश्चित भाव परेश निश्चित भाव गोटे सुंदर सरस करुच्ची समस्त नजर मध्य रही था जे कि अर्गसर केत मंगल आरती कार्यक्रम हम आम पुरी नगले ना आम कौट कोरापुट नगले ना बाबा आखंडली पाख नगले ना केमी आम टीवी माध्यम स्क्रीन माध्यम मोबाइल माध्यम आम ये मंगल आरती कार्यक्रम टे देखा आमर नेत्र नयन जो रही पवित्र करवा आ मनरे धार्मिक भाव जाग्रत करवा हूँ सब भक्त मान गोटे लक्ष्य था देखुं बाबा बर्तमान मंगल आरती नीति चली द्वार पीठा नीति सरी परवर्त पर्यायर आप जानते प्रिय दर्शन बाबा विभिन्न प्रकार कार्यक्रम रही आठिकार कथा कहवा जे महावीर जो विभिन्न रीतिनीति रही विभिन्न पर्वपर्वाणी रही बाबा पाखे महावीर जयंती कथा कहतु रामनवमी कथा कहतु पणा संक्रांति कथा कहतु ए सबू दिन में बाबा पाखे रीतिनीति कार्यक्रम होता है आम टे भक्त जड़े आसी आम तर प्रतिक्रिया नवा कि ये जो सकालर परेश शीतुआ परेश भितर बाबा दर्शन करने को आबा दैनिक दर्शन कले केमी कौन मनोभाव जाग्रत हुए आम टे प्रथम नवा आ भक्त मैंने अच्छा जेहतु मंगल आरती कार्यक्रम से व्यस्त अच्छा बाबा घंट घंटा बजुच्च बाबा सेवा करप्रभु आम परवर्त समय तक जावा आम प्रथम ना आज्ञा आपन को मंगल आरती कार्यक्रम को स्वागत कौन कहे आज देखु गोटे पर आध्यात्मिक परिवेश सृष्टि बाबा पाखे घंट घंटा दे कि मंगल आरती कार्यक्रम रही आपण मैंने आसी बड़ा आवेग रही आपंकर देखु नीलियाबाग ग्रामवासी बाबा गोटे आशीर्वाद रही आईटा एक आशीर्वाद क्रम ही अच्छी ये मंदिर टीए 10 वर्ष हो गला आते ये कि नाला पूरा एकदम जंगल थिला से ही समय ये मंदिर 10 वर्ष हो गला ये मंदिरटा होबा इच्छा रूटा आई सब भक्त मैंने भी आराम से ये आशीर्वाद पाचनतापर निज नीति कम कर हुए बाबा मुख्य पर्व बा कौन कौन विश्वास रही बाबा कि आम टे दर्शन करदे सका दर्शन करके बाहर को बाहर आमर सब कार्य सिद्ध हम देखो हनुमान नाम ही हूँ संकट जीव तेणुक जहाँ भी संकट थाए आम ये सब संकट निरावरण करती ये बाबा आमर आते ये कि नाला से आमर ये भक्त जन ए नम ये आशाराम बाबू सीए ताको इच्छा थिला जे एटी एत्ते बड़ जंगल किसी के कौन थी नथिबो तेणुक ये आम गोटे मंदिर टी गोटे छोटो तैयारी करूँ तेब ये जिते ये जमी जार पाखे आम गलु आइलु जमी गोटे जमीटा अच्छी आप दे आम गोटे मंदिर टी तैयारी करूँ छोट आजी से भी ये जमी बड़ बाहर कि मन डगमगेलानी सी कहला हाउ ठीक अच्छे आम देदेबू तापर आम पुरी रू आज्ञामा आनलु सब कलोनीवासी सहयोग ये आरंभ है सब बालेश्वरवासी भी बहुत सहयोग रही है बाहर भी बहुत लोक सहयोग रही 8 मास मंदिर टी तैयारी आते जो बाबा जड़े आम भद्रपुरुष जे कहले ना ना एत अक्षय तृतीय शुभ दिंतनी तेबी आम बाबा को सका सका 4टा बेले कि
ଯେମିତି ତାଙ୍କୁ ଗୋଟେ କହୁଛନ୍ତି ଯେ ଆପଣ ଶୀଘ୍ର ଉଠନ୍ତୁ, ଯାଆନ୍ତୁ, ଆପଣ ଶୁଭ ଦିଅନ୍ତୁ, କାହିଁକି ଏଇଟା ଶୁଭ ଦେଉନାହାନ୍ତି ଏ ଅକ୍ଷୟ ତୃତୀୟାରେ? ସେତେବେଳେ 3 ଦିନ ମାତ୍ର ଥାଏ, ସେ 3 ଦିନ ମାତ୍ରରେ ସେ ସିଧା ମୋତେ କହିଲେ ଯେମିତି ଆମେ ଏଇଠି କଲୋନୀବାସୀ ସମସ୍ତେ ମିଳିମିଶି କହିଲେ ନାହିଁ ଆମେ ଜଗନ୍ନାଥ ମହାପ୍ରଭୁ ପାଖରୁ ଯିବୁ, ଆଜ୍ଞାମାଳ ନେଇକି ଆସିବୁ। ସେଇଠି ମୁକ୍ତି ମଣ୍ଡପ ସବୁ ପଣ୍ଡିତମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, କହିଲା କିଏ କହିଲା ହେବ ନାହିଁ, ତେଣୁକରି ସେ ଆଜ୍ଞା ଦେଲେ। ଆଉ ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇକି ଆମେ ଏ ମନ୍ଦିରଟି 8 ମାସ 9 ମାସ ଭିତରେ ତିଆରି ହୋଇଛି। ଆଉ ବାବାଙ୍କ ଆଶୀର୍ବାଦ ସବୁବେଳେ ଆମମାନଙ୍କ ପାଖରେ ଥାଏ। ଆଉ ବାର୍ଷିକ ଉତ୍ସବ ଆମର ହୁଏ ଏଇଟା ପଣା ସଂକ୍ରାନ୍ତି ଦିନେ, ବହୁତ ଧୁମ୍ଧାମ୍ରୁ ହୁଏ। ଆଉ ପୁରା ଗ୍ରାମବାସୀ ବାଲେଶ୍ୱରବାସୀ ଏଇଠି ପୁରା ଭର୍ତ୍ତି ହୁଅନ୍ତି। ସେତେବେଳେ ଭଜନ ସନ୍ଧ୍ୟା ହୁଏ, ସେତେବେଳେ 108 ହନୁମାନ ଚାଳିଶା ହୁଏ, ପ୍ରସାଦ ବଣ୍ଟନ ହୁଏ। ଆଉ ବାବାଙ୍କର ଯେ ପ୍ରତିଷ୍ଠା ହେଇଛି 14 ଫେବୃଆରୀ 2012। ତାପରେ ବର୍ଷରେ ବିଭିନ୍ନ ପ୍ରୋଗ୍ରାମ ଥାଏ, କାରଣ କି ଏଇଠି ଆମର ରଘୁନାଥର ବି ପ୍ରତିଷ୍ଠା ହେଇଛି, ତେଣୁକରି ସବୁ ପର୍ବପର୍ବାଣି ପାଳନ ହୁଏ ଏଠି। ପର୍ବପର୍ବାଣି କଥା ବିଶେଷ କରି ଯେଉଁ ବାର୍ଷିକ ଉତ୍ସବ ପଣା ସଂକ୍ରାନ୍ତି ଦିନ ବାବା ପାଖରେ ହୁଏ, ଯେଉଁ କଥା କହୁଥିଲେ ବଖାଣୁଥିଲେ, ଯେହେତୁ ଏ ଜାଗା ଜଙ୍ଗଲମୟ ଥିଲା, ଏଠିକା ଲୋକ ପରିବେଶ ମାନେ ରହୁଥିଲେ, ପରିବେଶ ସେମିତି ନଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ପାଇଁ ଜଣେ ଦାତବ୍ୟ ବ୍ୟକ୍ତି ଯିଏକି ଦାନ କରିଥିଲେ ଜାଗାକୁ, ତା ପରବର୍ତ୍ତୀ ସମୟରେ ବିଭିନ୍ନ ବାଧାବିଘ୍ନ ଆସିଥିଲା, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସିଲା ପରେ ଆଉ କୌଣସି ବାଧାବିଘ୍ନ ରହିଲାନି, ଏକଥା ଭକ୍ତ କହୁଛନ୍ତି। ଆଉ ସେ ବିଶ୍ୱାସ ରହିଛି ଯେତେବେଳେ ଭକ୍ତମାନେ ଏଠିକି ଆସନ୍ତି, ସେମାନଙ୍କର ମନବାଞ୍ଛା ପୂରଣ ହୁଏ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୋଇଥାଏ। ଆଜ୍ଞା, ଆଉ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଆସିଲେ ବାବାଙ୍କ ପାଖରେ, ଆପଣ ମଙ୍ଗଳ ଆଳତୀ ଦର୍ଶନ କଲେ, ଏଇ ଯେଉଁ ଦିବ୍ୟ ଆଳତୀ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ କେତେ ସମୟ ଅପେକ୍ଷା କଲେ କରିଥିଲେ ଆପଣ? ନାଇଁ ନାଇଁ, ମୁଁ ତ ଅଳ୍ପ ସମୟ ଅପେକ୍ଷା କରିଥିଲି, ମୋ ଆଶୀର୍ବାଦ ଜଷ୍ଟ ଆରମ୍ଭ ହେଇଥିଲା ଆପଣଙ୍କର, ମଙ୍ଗଳ ଆଳତୀ ଆରମ୍ଭ ହେବାକୁ ଗଲା। ଆଉ ବାବାଙ୍କ ବିଷୟରେ ଅଧିକ ତ କିଛି କହିବିନି, କାହିଁକିନା ବାବାଙ୍କୁ ଆପଣ ଦର୍ଶନ କଲେ ଜାଣିପାରିବେ, ତାଙ୍କର ମୁହଁରୁ ଯେଉଁ ଜ୍ୟୋତି ବାହାରୁଛି ସେ ଜ୍ୟୋତିରୁ ହିଁ ଆପଣ ଜାଣିପାରିବେ ତାଙ୍କର ମହିମା କ'ଣ। ଆଉ ବାବାଙ୍କ ବିଷୟରେ ଅଧିକ କିଛି କହିବା ଦରକାର ନାହିଁ, ସେ ତ ହେଉଛନ୍ତି ମହାପ୍ରଭୁ ସଙ୍କଟ ମୋଚନ, ତାଙ୍କ ବିଷୟରେ କିଏ ବା କ'ଣ କହିବ ବା ଅଧିକ କ'ଣ ବଖାଣିବ ମୁହଁରୁ? ତ ଯଦି ଦର୍ଶନ କରୁଥିବେ ବା ଯେଉଁମାନେ ଦେଖୁଥିବେ ଭକ୍ତମାନେ, ସେମାନେ ଜାଣିପାରୁଥିବେ ପ୍ରକୃତରେ ବାବାଙ୍କ ମହିମା କ'ଣ ଆଉ କାହିଁକି ସଙ୍କଟ ମୋଚନ କୁହାଯାଏ। ଆଜ୍ଞା, କ'ଣ କହିବେ, କେମିତି ପରିବେଶ ରହିଛି ଯେତେବେଳେ ମନ୍ଦିର ନଥିଲା, ଜଙ୍ଗଲ ଥିଲା, ଭାଇନା କହୁଥିଲେ କି ଜଙ୍ଗଲ ଥିଲା ଏଠି, ବାବାଙ୍କର ଯେତେବେଳେ ପ୍ରତିଷ୍ଠା କରିବା ବୋଲି ଚିନ୍ତା କରାଗଲା, ବିଭିନ୍ନ ବାଧାବିଘ୍ନ ଆସିଥିଲା, କିନ୍ତୁ ଯେତେବେଳେ ମୁକ୍ତି ମଣ୍ଡପରୁ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିଲା, ମାତ୍ର 3 ଦିନ ଥିଲା ସେହି ସମୟରେ, ତା ପରବର୍ତ୍ତୀ ସମୟରେ ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଲା ଏବଂ ବାବା ଏଠି ଯେଉଁ ଅଞ୍ଚଳବାସୀ ଅଛନ୍ତି, ନେଳିଆବାଗର ଯେଉଁ ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କର ସଙ୍କଟ ସବୁ ପ୍ରକାର ମୋଚନ କରୁଛନ୍ତି। ଯେମିତି ଆଉ ଜଣେ ଭାଇନା କହୁଥିଲେ ଭକ୍ତ ଯେ କି ବାବାଙ୍କ ବିଷୟରେ କହିବା ଠିକ୍ ହେବ ନାହିଁ, ତାଙ୍କ ଦର୍ଶନ କଲେ ବା ତାଙ୍କ ମୁଖର ଜ୍ୟୋତିକୁ ଦେଖିଲେ ପ୍ରକୃତରେ ଜଣାପଡ଼ିବ କି ବାବାଙ୍କର ମହିମା କ'ଣ। ଆଜ୍ଞା, ଯେଉଁଟା କହିଲେ ସେ ଭାଇନା ଠିକ୍ କହିଛନ୍ତି, ଆଉ ମୁଁ ବି ବା ଆମର ଏ କଲୋନୀରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବି ଫିଲ୍ କରୁଛନ୍ତି ନା, ଗୋଟେ ଜାଗା ଗୋଟେ ଅପରିଷ୍କାର ହେଇକି ଥିଲା, ତାକୁ ଆମେ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛି, ଏଇଟା ତାଙ୍କର ମହିମା ନହେଲେ କାମଟା ସାଧନ ହେଇପାରେ ନାହିଁ, ଏତିକି କହି ମୁଁ ଭକ୍ତ। ବାବାଙ୍କର ମହିମା ନଥାନ୍ତା ତାହେଲେ ଆଜି ଏଠି ବାବାଙ୍କର ମନ୍ଦିର ନଥାନ୍ତା, କି ଏ କାର୍ଯ୍ୟ ସିଧେ ହେଇନାଇପାରିଥାନ୍ତା। ଆଜ୍ଞା, ଆମ ପାଖରେ ପୂଜକ ଅଛନ୍ତି ଯିଏକି ସଙ୍କଟ ମୋଚନ ମହାବୀରଙ୍କୁ ପ୍ରତ୍ୟେକ ଦିନ ତାଙ୍କର ବିଭିନ୍ନ ରୀତିନୀତି ମାଧ୍ୟମରେ ପୂଜା କରନ୍ତି ଏବଂ ବର୍ତ୍ତମାନ ଦ୍ୱାରପିଠା ନୀତି ସରିଲା ପରେ ବାବାଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଛି ଏବଂ ବାବାଙ୍କ ପାଖରେ ଯେଉଁ ଚମତ୍କାର ରହିଛି ବା ଏଠିକାର ଯେଉଁ ସଙ୍କଟ ମୋଚନ ବୋଲି ତାଙ୍କୁ କୁହାଯାଉଛି, କ'ଣ କ'ଣ ସବୁ ରୀତିନୀତି ଏବଂ ବାବାଙ୍କର ତାଙ୍କ ପୂଜା କାଳ ଭିତରେ ବାବାଙ୍କର ଚମତ୍କାର କ'ଣ ରହିଛି ତାଙ୍କ ଭର ଜାଣି? ଆଜ୍ଞା, ଆପଣଙ୍କୁ ମଧ୍ୟ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମକୁ ନନା ସ୍ୱାଗତ। ଆଚ୍ଛା, କ'ଣ କହିବେ ବାବାଙ୍କ ବିଷୟରେ ପ୍ରଥମେ କ'ଣ କହିବେ? ବାବା ଏଠି ବାବାଙ୍କର ଅପୂର୍ବ ମହିମା ଅଛି, ଯିଏ ଯେଉଁଭଳି ଡାକିଛି ବାବାଙ୍କୁ ନିଶ୍ଚିନ୍ତ ସେ ଭାବରେ ପାଇଛି। କାହିଁକି ଦିନେ ହଠାତ୍ ଜଣେ ଆସିକି ଭକ୍ତ ଏଠି ତାଙ୍କ ମନବାଂସାରେ ସେ ଆଜି ଫଳମୂଳ ଏଠି ଦେଇଥିଲେ, ହଠାତ୍ ଦିନେ ଗୋଟେ ସେହି ସମୟରେ ଆସିଲେ ସେ ଜୁହାର ହେଉଛନ୍ତି, ଗୋଟେ ହନୁମାନ ମାଙ୍କଡ଼ ଆସିଲା, ସେଇ ଯିଏ ଯେଉଁ ଫଳଟା ସିଏ ଦେଇଥିଲେ ସେହି ଫଳଟା ସେ ଖାଇଲା, ସେ ଫଳ ଖାଇଦେଇ ପୁଣି ତା ସ୍ଥାନ ଯାଏ, ସାଙ୍ଗେ ସାଙ୍ଗେ ଏଠି ଲୋକଙ୍କୁ କହିଲି, କହିଲା ପରେ ଦେଖିଲେ କାହିଁକି ସେ ମାଙ୍କଡ଼କୁ ଆମେ ପାଇଲୁ ନାହିଁ। କିନ୍ତୁ ଢେର ଲୋକ ଏଠି ବିଶ୍ୱାସ କରନ୍ତିନି ଯେ ଠାକୁର ଆମ ପାଇଁ କାମ କରୁନାହାନ୍ତି, କିଛି କରୁନାହାନ୍ତି, କିନ୍ତୁ ଯିଏ ଯେଭଳି ଡାକିଛି ଏଠି ତାଙ୍କର ମନସ୍କାମନା ସେ ପୂରଣ ନିଶ୍ଚିନ୍ତ ପାଇଁ। ଭକ୍ତର ଭଗବାନ, ଆମେ ଭକ୍ତର ଭଗବାନ, ଯିଏ ଯେମିତି ଡାକୁଛି ତାହା ସାଧନାରେ ଠାକୁର ବାବା ତାକୁ ଠିକ୍ ଦେଇଛନ୍ତି। ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଛି, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ବାବାଙ୍କର କ'ଣ କରୁଛି? ଭକ୍ତ ହିସାବରେ କେତେ ଧୀରେ ଧୀରେ ସଂଖ୍ୟା ବଢ଼ିବ? ଭକ୍ତ ଆସନ୍ତି ଡେଲି, ତାପରେ ଠାକୁରଙ୍କର ସ୍ନାନ ହେବ, ସ୍ନାନ ପରେ ତାଙ୍କର ଭୋଗ, ପୁଣି ଆଳତୀରେ ଆଳତୀ ହେବ, ହେଲା ପରେ ତାପରେ
ପୁଣି ମନ୍ଦିର ବନ୍ଦ ହୁଏ, ପୁଣି ଫେର ପାଞ୍ଚଟା ବେଳକୁ ମନ୍ଦିର ଖୋଲାଯିବ, ପୁଣି ଆଳତୀ ହେବ, ପୁଣି ଫେର ମନ୍ଦିର ବନ୍ଦ ହୁଏ। ଦେଖୁଥିଲେ ପ୍ରିୟଦର୍ଶନ ଏବଂ ଭକ୍ତଙ୍କର କଥା ମଧ୍ୟ ଶୁଣୁଥିଲେ, ଯେ କି ପୂଜକ କହୁଥିଲେ ଯେ ଭକ୍ତର ହେଉଛନ୍ତି ଭଗବାନ, ଯିଏ ଯେଉଁଭଳିଆ ଏବେ ଭକ୍ତି କରିବ ଭଗବାନ ନିଶ୍ଚିତ ତାଙ୍କର କଥା ଶୁଣିବେ, ତାଙ୍କର ମନବାଚ୍ଛା ନିଶ୍ଚିତ ପୂର୍ଣ୍ଣ କରିବେ। ଭକ୍ତଟିଏ ଆସିଥିଲା, ଭୋଗ ପ୍ରସାଦ ଲଗେଇଥିଲେ ଏବଂ ଜଣେ ସ୍ୱୟଂ ନିଜେ ଭଗବାନ ଆସିଥିଲେ ଏବଂ ସେ ଫଳକୁ ଖାଇଥିଲେ, ତା ପରବର୍ତ୍ତୀ ସମୟରେ ଚାଲିଯାଇଥିଲେ। ଏବଂ ଏ ହେଉଛି ସେଇ ପରିବେଶ, ଯେଉଁ ନୀଳିଆବାଗ ଆମର ମନ୍ଦିର କଥା ଦେଖାଉଛୁ, ଯେତେବେଳେ ଆମେ କହୁଥିଲୁ ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି, ଭକ୍ତ ଯେତେ ସୂର୍ଯ୍ୟ ଉଁଚନ୍ତି ବା ସୂର୍ଯ୍ୟ ଯେତେ ଯେତେ ଦେଖାହେଉଛନ୍ତି, ଭକ୍ତଙ୍କର ଧୀରେ ଧୀରେ ସମାଗମ ସେହିଭଳି ଭାବେ ବଢ଼ୁଛି। ଏବଂ ଇଏ ହେଉଛି ସେଇ ନୀଳିଆବାଗ ଯେଉଁ ମହାବୀର ମନ୍ଦିରଙ୍କର ଆପଣ ଆମେ କଥା ଦେଖାଉଥିଲୁ ଏବଂ ଭକ୍ତମାନଙ୍କ କଥା ଶୁଣୁଥିଲେ। ଆଉ ଆମେ ଆଜି କହିବା ଯେ ପ୍ରକୃତରେ ଯେତେବେଳେ ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଛି ଅର୍ଗସର, ଯେ କି ଯେଉଁ ମଙ୍ଗଳ ଆଳତୀ, ଏଇ ଯେଉଁ ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବା ପାଇଁ, ଯେ ସମସ୍ତଙ୍କ ଭାଗ୍ୟରେ ନଥାଏ, ଯେ ଏ ଦିବ୍ୟ ଆଳତୀକୁ ଦର୍ଶନ କରେ ତା'ର ସାତ ଜନ୍ମର ଯେଉଁ ରହିଛି ଯେଉଁ ଇଏ, ତାହା ମୁଖ୍ୟ ହୋଇଥାଏ ବା ପୁଣ୍ୟ ଅର୍ଜନ କରିଥାନ୍ତି। ଠିକ୍ ସେହିଭଳି ଭାବେ ଏଠି ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ରହିଛି ତା ମଧ୍ୟ ସରିଛି ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ସ୍ନାନ ହେବ, ତାପରେ ପୁଣି ଆଳତୀ ହେବ ଏବଂ ଅନ୍ୟାନ୍ୟ ରୀତିନୀତି ଯେଉଁ ଅଛି ତା ମଧ୍ୟ ହେବ। ଏବଂ ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଆପଣ ଦେଖୁଥିଲେ, ଭକ୍ତମାନଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ରହିଛି କି ଆମେ ଯେତେବେଳେ କୌଣସି ବିପଦରେ ପଡ଼ିଥାଉଁ ବା ଅସୁବିଧାରେ ପଡ଼ିଥାଉଁ, ତ ଯେତେବେଳେ ଯଦି ବାବାଙ୍କୁ ଆମେ ଟିକେ ଡାକି ଦେଇଥାଉଁ ଭକ୍ତିଭାବରେ ସହ, ଯଦି ଆମେ କିଛି ମନସ୍କାମନା ମାଗିଥାଉଁ, ତ ତୁରନ୍ତ ବାବା ସେସବୁକୁ ପୂରଣ କରିଥାନ୍ତି ଏବଂ ଭକ୍ତଙ୍କର ମନବାଞ୍ଛା ମଧ୍ୟ ପୂରଣ ହୋଇଥାଏ। ତ ଏଇଭଳି ଭାବରେ ଆପଣ ଦେଖୁଛନ୍ତି, ଏ ଯେଉଁ ହେଉଛି ନୀଳିଆବାଗରେ ଯେଉଁ ମହାବୀର ମନ୍ଦିର ରହିଛି, ଏ ମହାବୀର ମନ୍ଦିରରେ ଦୈନନ୍ଦିନ ବାବାଙ୍କର ରୀତିନୀତି ଚାଲେ, ପୂଜା ଅର୍ଚ୍ଚନା ଚାଲେ, ଭଜନ ସଂକୀର୍ତ୍ତନ ମଧ୍ୟ ହୁଏ, ସନ୍ଧ୍ୟାରେ ଆଳତୀ ହୁଏ ଏବଂ ଘଣ୍ଟ ଘଣ୍ଟା ହୁଳହୁଳିରେ ଏ ଅଞ୍ଚଳ ପୁରା ପ୍ରକମ୍ପିତ ହୋଇ ଉଠେ। ତ ବିଶେଷ କରି ବାବାଙ୍କର ଆମେ ଯଦି କହିବା, ଯେଉଁଭଳି ଭାବେ କୁହାଯାଏ ଯେଉଁ ବାର୍ଷିକ ଉତ୍ସବ ରହିଛି ପଣା ସଂକ୍ରାନ୍ତି, ଏ ପଣା ସଂକ୍ରାନ୍ତିରେ ବାବାଙ୍କ ବର ମହୋତ୍ସବ ରୁହେ, ଯେଉଁ ରହିଛି ଅନ୍ନଦାନ ଯେଉଁ ରହିଛି ତାହା ମଧ୍ୟ କରାଯାଏ, ପ୍ରସାଦ ସେବନ କରାଯାଏ, ପ୍ରସାଦ ବଣ୍ଟନ କରାଯାଏ। ଏବଂ ଏହିଭଳି ଭାବେ ବାବାଙ୍କର ରୀତିନୀତି କାର୍ଯ୍ୟକ୍ରମ ସହିତ ବାବାଙ୍କର ଗୋଟେ ବିଶ୍ୱାସ ରହିଛି କି ଯଦି ବାବାଙ୍କୁ ଆମେ ଠିକ୍ସେ ମନୋଭାବରେ ବା ଭକ୍ତିଭାବରେ ଆମେ ଡାକିବା, ତ ବାବା ନିଶ୍ଚିତ ତାଙ୍କର ମନବାଞ୍ଛାକୁ ପୂରଣ କରିବେ। ଆମେ ଆଉ ଟିକେ ରିଆକ୍ସନ୍ ନେବା ଆଜ୍ଞା। ଆଉ କ'ଣ କ'ଣ ସବୁ ବିଶ୍ୱାସ ରହିଛି କି ବାବା ଯେତେବେଳେ ଆପଣମାନେ ଡାକନ୍ତି ଆସନ୍ତି ଏବଂ ସକାଳୁ ସକାଳୁ ଯଦି ବାବାଙ୍କୁ ଦର୍ଶନ କଲାପରେ ଯେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆପଣଙ୍କ ମାନଙ୍କର ନୀତିଦିନିଆ କାର୍ଯ୍ୟକ୍ରମ ଆପଣଙ୍କର ଆରମ୍ଭ କରିଥାନ୍ତି, ଆଉ କ'ଣ କ'ଣ ସବୁ ବିଶ୍ୱାସ ରହିଛି ବାବାଙ୍କ ଉପରେ? ତ ଦେଖନ୍ତୁ ଭାଇନା କହିସାରିଲେଣି, ଯଦି ମାନେ ଭଗବାନଙ୍କୁ ଯଦି ବିଶ୍ୱାସ କରିବେ ତ ଭଗବାନ ଅଛନ୍ତି, ନହେଲେ ତାଙ୍କ ଯିଏ ନ ବିଶ୍ୱାସ କରୁଛି ତା ପାଇଁ ପଥର ଅଛନ୍ତି। ତେଣୁକରି ଆମେ କିଛି ନା କିଛି ଲାଭ ପାଉଛେ ଆଉ ଆମ ଦିନଚର୍ଯ୍ୟା ସବୁ ଠିକ୍ଠାକ୍ ଚାଲିଛି। ନହେଲେ ଦେଖନ୍ତୁ ଆଜିକା ଯୁଗରେ ଏଇ ଯେ କଳିଯୁଗ ଅଛି, ଏଠି ବିଭିନ୍ନ ପ୍ରକାର ସବୁ କେତେ ଜିନିଷ ଆସୁଛି, ବିପଦ ଆସୁଛି, ସବୁକିଛି ହେଉଛି, ସେଇଟା କିନ୍ତୁ ଠିକ୍ସେ ସମସ୍ତର ଚାଲିଛି। ତେଣୁକରି ବାବାଙ୍କ ବିଷୟରେ ଆଉ ବେଶୀ କିଛି କହିହେବନି, ଆମେ ସେ ମହିମାଟା ଦେଖିସାରିଛୁ, ଆମେ ପାଇସାରିଛୁ, ତେଣୁକରି ସେ ତାଙ୍କ ବିଷୟରେ ଆଉ ବେଶୀ ଆଉ କିଛି କହିହେବନି। ତାଙ୍କ ବିଷୟରେ ସେ ତ ହେଉଛନ୍ତି ଭଗବାନ, ସେ ହେବ ସଙ୍କଟ ମୋଚନ, ତାଙ୍କ ବିଷୟରେ ବା ଆମେ କ'ଣ କହିବା? ଜଣେ ମା ଆସିଛନ୍ତି, ମା ଟିକେ କ'ଣ କେମିତି ଏଠି ଦେଖୁଛନ୍ତି ବାବାଙ୍କ ମନ୍ଦିର ଅଛି, ଏ ମନ୍ଦିରର କେମିତି କ'ଣ ପରିବେଶ ରହିଛି, ଆଉ ଦର୍ଶନ କଲେ ଦିବ୍ୟ ଆଳତୀ ଆଜି ଦର୍ଶନ କରିପାରିଲେ ନା ନାହିଁ? ଭଲ ଲାଗୁଛି, ଏଇଟା ପ୍ରତ୍ୟେକ ଠାକୁର ଯାହା ମାନସିକ ଲୋକକୁ ସଫଳ ହେଉଛି। ଆଉ କ'ଣ କ'ଣ ହଉଛି ମନ୍ଦିର ହବା ପରେ ପରେ, କ'ଣ କ'ଣ ସବୁ ଏ ଅଞ୍ଚଳର ଅଞ୍ଚଳ ପରିବେଶଟା ଟିକେ ଶୁଦ୍ଧ ରହୁଛି, ଆତ୍ମା ଟିକେ ଶାନ୍ତି ରହୁଛି, ଆସ୍ତେ ଭଲ ଲାଗୁଛି ଏଠି। ଦେଖିଲେ ଦର୍ଶନ କଲେ ବାବାଙ୍କର ଦିବ୍ୟ ଆଳତୀ ଦର୍ଶନ କଲେ କ'ଣ ହୁଏ ଟିକେ? ସେଇଟା ମନ ଟିକେ ପବିତ୍ର ହୁଏ, ଇଏ କରେ ଆଉ କିଛି ମନ୍ଦିରଟା ନା ଦର୍ଶନ ଯୋଉ କଥା କହୁଥିଲେ, ବାବାଙ୍କ ବିଷୟରେ କ'ଣ ବା କିଏ ବଖାଣିବ, କିଏ ବା କ'ଣ କହିବ? ବାବା ତ ହେଉଛନ୍ତି ଖୁଦ୍ ନିଜେ ସଙ୍କଟ ମୋଚନ, ତାଙ୍କ ବିଷୟରେ କିଏ କ'ଣ ବା କହିବ? ଯେଉଁ ଦିବ୍ୟ ଆଳତୀ କଥା କହୁଥିଲେ ଭକ୍ତଙ୍କ ମନରେ, ତାଙ୍କ ମୁହଁରେ ଯେଉଁ ହସ ଆପଣ ଦେଖୁଥିଲେ, ଆପଣ ଏଉଠୁ ଜାଣିପାରୁଥିବେ କି ବାବାଙ୍କର ଦିବ୍ୟ ଆଳତୀ ଦର୍ଶନ କଲାପରେ ନିଜ ଆତ୍ମାକୁ କେଉଁଭଳି ଭାବେ ଲାଗେ ଏବଂ କେଉଁଭଳି ଭାବେ ଅନୁଭବ ହୁଏ, ତା କଥା ବଖାଣିବା ଜଣେ ଭକ୍ତଙ୍କ ପାଖରେ କଷ୍ଟସାଧ୍ୟ। ତ ଆପଣ ଦେଖୁଛନ୍ତି ଯେ ବାବାଙ୍କର ରୀତିନୀତି ଚାଲିଛି, ଯେତେ ଧୀରେ ଧୀରେ ସୂର୍ଯ୍ୟ ଉଁଚୁଛି, ଯେତେ ଦିନେ ହେଉଛି ଭକ୍ତଙ୍କର ଧୀରେ ଧୀରେ ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି ଏବଂ ଯେଉଁ ପୂଜକ କହୁଥିଲେ ବା ନନା କହୁଥିଲେ କି ୟା ପରେ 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 ବାବାଙ୍କର ସ୍ନାନ କାର୍ଯ୍ୟକ୍ରମ ହେବ, ତା ପରବର୍ତ୍ତୀ ସମୟରେ ପରେ ଆଳତୀ ହେବ ଏବଂ ଯେଉଁ ଭୋଗରାଗ ରହିଛି ତାହା ମଧ୍ୟ ନୀତି ସମ୍ପନ୍ନ ମଧ୍ୟ କରାଯିବ।
ତ ଏଇଭଳି ଭାବରେ ଦେଖୁଛନ୍ତି ପ୍ରିୟଦର୍ଶନ, ଯେଉଁଭଳି ଭାବେ ନୀଳାବାଗ ଅଞ୍ଚଳରେ ଯେତେବେଳେ ମହାବୀରଙ୍କର ପ୍ରତିଷ୍ଠା ହେଲା ସେତେବେଳେ ଲୋକଙ୍କ ମଧ୍ୟରେ ଗୋଟେ ନୂଆ ଉର୍ଜା ସୃଷ୍ଟି ହେଲା ଯେ ସେମାନେ ସେମାନଙ୍କର ଯେଉଁ ଆରାଧ୍ୟ ଦେବତା ଅଛନ୍ତି ଯାହାକୁ ମାନୁଛନ୍ତି ସେମାନେ ଯେତେବେଳେ ଏଠି ରହିବେ ଆମର କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ ନାହିଁ, ଦିନର ଚର୍ଯ୍ୟା ଠିକ୍ ଚାଲିବ, ଏଇଭଳି ଭାବେ ଏଇଠିକାର ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ଆଧାର କରି ଲୋକମାନେ ବାବାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ବାବାଙ୍କୁ ଆରାଧନା କରୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଭୋର ଭୋରୁ ରାତିରେ ଲୋକମାନେ ଥାଆନ୍ତି, ଭୋର ଭୋରୁ ଉଠି ସେମାନଙ୍କର ଏଇ ଯେଉଁ ଦିବ୍ୟ ଆଳତୀ ବା ଦ୍ୱାରପିଠରେ ତା ଦର୍ଶନ କରି ବାବାଙ୍କର ବିଭିନ୍ନ ରୂପଚର୍ଯ୍ୟା ଦେଖି ତା ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ଦିନଯାକର କାର୍ଯ୍ୟକ୍ରମ ସେ କାର୍ଯ୍ୟକ୍ରମ କରିବା ପାଇଁ ଯାଆନ୍ତି। ଭକ୍ତ ମଧ୍ୟ କହୁଥିଲେ ଆମେ ଯାହା ଯାହା ମାନସିକ କରୁ, ଯାହା ଯାହା ବାବାଙ୍କୁ ଡାକୁ, ଯାହା ଯାହା ମନରେ ଥାଏ ସେ ସମସ୍ତ ପ୍ରକାର ଜିନିଷ ବାବା ଆମର ପୂରଣ କରନ୍ତି, ସେଥିପାଇଁ ତ ସେ ସଙ୍କଟମୋଚନ।